ଆମ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ବରୀ ଗ୍ରାମରେ ଏହି ମା ବାସନ୍ତୀଙ୍କ ଦୁର୍ଗା ପୂଜା ପ୍ରତିବର୍ଷ ପାଳନ କରାଯାଉଅଛି। ଏହି ପୂଜା 5 ଦିନ ଧରି ଧୁମଧାମରେ ଚାଲିଥାଏ। ଏହା ବେଲବରଙ୍ଗ ଠାରୁ ଆରମ୍ଭ କରି ଷଷ୍ଠୀ ପୂଜା, ସପ୍ତମୀ ପୂଜା, ମହାଅଷ୍ଟମୀ, ନବମୀ, ତାପରେ ଦଶମୀ ପୂଜାରେ ମାଙ୍କୁ ବିସର୍ଜନ ଦେଇ ବିଦାୟ ଦିଆଯାଏ। ଆର ବର୍ଷକୁ ଅପେକ୍ଷା କରୁ ଯେ ପୁଣି କେବେ ପୂଜା ପଡ଼ିବ। ଏହି ପୂଜାରେ ମୋ ବାପ ଘରେ ଗାଁରେ ହୋଇଥାଏ। ସନ୍ଧ୍ୟାବେଳେ ମାଙ୍କ ପାଖକୁ ଯିବାକୁ ବାହାରିଲା ବେଳେ ମୋ ସାଙ୍ଗ ଆସି ପହଞ୍ଚିଗଲା। ଆମେ ସମସ୍ତେ ମିଶି ବୁଲିବା ପାଇଁ ଚାଲିଗଲୁ। ଏଇ ଗାଁରେ ପ୍ରାୟ ସମସ୍ତଙ୍କ ଘରେ ବନ୍ଧୁବାନ୍ଧବ ଭର୍ତ୍ତି ହୋଇଯାଆନ୍ତି ବାସନ୍ତୀ ପୂଜା ଦେଖିବା ପାଇଁ। ସାଙ୍ଗ ହୋଇ ଆମେ ଯାଇ ପହଞ୍ଚିଗଲୁ ପୂଜା ଜାଗାରେ। ସେଠି ଏଇ ଅଷ୍ଟମୀରେ ପ୍ରବଳ ଭିଡ଼ ହୋଇଥାଏ। ଏତେ ଭିଡ଼ ଯେ ପୁଅକୁ ଧରି ଭିତରକୁ ଯାଇପାରିଲିନି। ଭିତରେ ମାଙ୍କ ଆଳତି ହେଉଥିଲା। ବହୁତ ସୁନ୍ଦର ସାଜସଜ୍ଜା ହେଇଥିଲା। ଏଇ ବାସନ୍ତୀ ପୂଜା 112 ବର୍ଷ ଧରି ହେଇ ଆସୁଅଛି। ଏଠି ଅଷ୍ଟମୀରେ ମିଠେଇ ହନୁତ ହେଇଥାଏ। ଯେଉଁମାନେ କିଛି ମାନସିକ କରିଥାନ୍ତି, ସେମାନେ ହନୁଟ କରନ୍ତି। ବିଶ୍ୱାସ ଅଛି ଯେ ହନୁଟ କଲେ ସବୁ ମନବାଞ୍ଛା ପୂରଣ ହୋଇଥାଏ। ମିଠେଇ ମାଙ୍କ ପାଖରେ ଭୋଗ ଲଗେଇ ସାରି ଛାଟିଦେଲେ ତାକୁ ପ୍ରସାଦ ଭାବରେ ଲୋକମାନେ ପାଇଥାନ୍ତି। ଆଳତି ବେଳେ ମା ବହୁତ ସୁନ୍ଦର ଦେଖାଯାଉଛନ୍ତି। ତାପରେ ଆମେ ସମସ୍ତେ ଟିକେ ବୁଲାବୁଲି କଲୁ ଆଉ ପୁଅ ଝିଅ ଗାଡ଼ିରେ ବସି ଖୁସି ହେଲେ। କେଉଁମାନେ ଏଇ ବାସନ୍ତୀ ପୂଜା ଦେଖିବା ପାଇଁ ଆସିଥିବେ ଆଉ କେଉଁ ଜାଗାରୁ ଆସିଥିବେ କହିବେ ତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି